ଦି ଭଉଣୀ କକାଣି ଆମେ ଯାଇଥିଲୁ ମିଶି ପରିବା ଆଣି। ଆଜ୍ଞା ହଁ, ପରିବା ସିନା ଆଣିବା ପାଇଁ ଯାଇଥିଲି, ଆଉ ପରିବା ବି ବହୁତ ଭେରାଇଟିର ଥିଲା। ମୁଁ ଯାଇକି ଏମିତି ବାଛିବା ପାଇଁ ବସିଲି, ମୋତେ ଲାଗିଲା ଟୋଟାଲ୍ ପରିବା ଦୋକାନଟାକୁ ଆଜି ଉଠେଇ ନେଇଯିବି। କିନ୍ତୁ ଯେତେବେଳେ ରେଟ୍ ଶୁଣିଲି, ମୁଁ ୟାକୁ କହୁଛି ଚାଲେ ପରିବା କିଛି ନେବାନି। ସେ ଭାଇ ତ ସିଆଡ଼େ ଅନେଇଛନ୍ତି, ମୁଁ ଦୁଇଟା ପୋଟଳ ପକେଟରେ ପୁରେଇ ଦେବା, କାଲି ରୋଷେଇ କରିଦେବା। ଲୋକ ଖାଇବା ପାଇଁ ବଞ୍ଚନ୍ତି, ଆମେ କ'ଣ ବଞ୍ଚିବା ପାଇଁ ଖାଉଛୁ? ସରି ଲୋକ ବଞ୍ଚିବା ପାଇଁ ଖାଆନ୍ତି। ସେ ଯାହା ବି ହଉ କିଛି ନା କିଛି ତ ନେବା ପାଇଁ ପଡ଼ିବ ନା। ତ ଆମେ ପରିବା କିଛି କିଣି ଆସିକି ପହଞ୍ଚାଇଥିଲୁ ଆମ ଡେଷ୍ଟିନେସନ୍ ଜାଗାରେ, ମାନେ ଏଡିଏମ୍ ସ୍କୋୟାରରେ। ଯେଉଁମାନେ ବାଲେଶ୍ୱର ହେଇଥିବେ ସେମାନେ ତ ନିଶ୍ଚିତ ଏ ପ୍ଲେସ୍କୁ ଜାଣିଥିବେ। ଆଉ ମୁଁ ଏତେ ଟ୍ୟାଲେଣ୍ଟେଡ଼ ପିଲା, ମାନେ ବାଲେଶ୍ୱରରେ ରହିକି କାଠମାଣ୍ଡୁ ମୋମୋ ଖାଇପାରୁଛି। ଆପଣମାନେ କ'ଣ ଖାଇପାରୁଛନ୍ତି? ଯଦି ଖାଇପାରୁନାହାନ୍ତି ଆମ ବାଲେଶ୍ୱର ଭିଜିଟ୍ କରନ୍ତୁ ନା। ଆଉ ଏଇଠି ଛିଡ଼ା ହେଇକି ଏତେ ଭାଷଣ ଦେଉଛି, ଯେମିତି ତାକୁ ଦୁଇଟା ଫ୍ରିରେ ଦେଇଦେବେ। ଅବଶ୍ୟ ସେ ଭାଇ ଦୁଇଟା ଫ୍ରିରେ ଦେଇଥିଲେ, କାହିଁକିନା ସେ ଭାବିଲେ ଯେ ଏତେ ନିରୀହ ପିଲାଟା, ଯଦି ନ ଦେବି କାହାର ପେଟ ଗଳିଯିବ, ପୁଣି କାଟିବ ପେଟ। ତେଣୁ ମୋମୋଟା ବି ସତ କଥା କହୁଛି ବହୁତ ଟେଷ୍ଟି ଥିଲା। ଆଉ ମୋତେ ଏଠି କୁଞ୍ଚି ମୁଞ୍ଚିରେ ଦେଇଥିଲେ, ମୁଁ କହିଲି ଭାଇ ଏ କୁଞ୍ଚି ନେଇକି ଧୋଇକି ରଖିଦିଅନ୍ତୁ, ଅଲଗା ଲୋକଙ୍କୁ ଦେଇଦେବେ। କିନ୍ତୁ ଆମର ହାତ ଅଛି ତ ଜିନ୍ଦାବାଦ। ହାତରେ ଯେଉଁ ଖାଇବାର ଟେଷ୍ଟ ସେଇଟା କ'ଣ ସମସ୍ତେ ଜାଣିପାରିବେ? ଆପଣ ଏଇ ଷ୍ଟଲ୍ରେ ଟ୍ରାଏ କରିଛନ୍ତି କି ନାହିଁ ସେଇଟା କମେଣ୍ଟରେ ଜାଣିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।